କି ଦୀପିକା ଆଜି ପ୍ରାୟ 8 ଦିନ ହେଲା ଧାରଣା ବସୁନି କଣ ଆଜି କଣ ଡିସାଇଡ୍ ହେଲା ଆପଣ ପାଇଁ କମଳା ମା ଗୋଟେ ଫଟୋ ପଠେଇଛନ୍ତି ଆପଣ ପାଇଁ ଗୋଟେ ଫଟୋ ଦେବି ଆରେଞ୍ଜ କଣ ତା ବିଷୟରେ ଆପଣ କଣ ଦେଖନ୍ତୁ 8 ଦିନ ହେଲାଣି ତ ମୁଁ ତଳେ ହି ଶୋଉଥିଲି ତଳେ ଶୋଉଥିଲି ମଶା ଚୁବଉଥିଲା ଦେନ୍ ବର୍ଷାରେ ଉଦା ବି ହେଇଯାଉଥିଲା ଦେନ୍ ମୋତେ ଠିକ୍ରେ ବାଗ ହେଉନଥିଲା ଶୋଇବା ପାଇଁ ତ ଏଇଠି ପ୍ରମିଳା ମାଆ ଦେଖିଲେ ଗୋଡ଼ ଯା ମୋର ଫୁଲି ଯାଉଛି ଏମିତି ପ୍ରୋବ୍ଲେମ୍ ହେଉଛି ହେଲେ ପ୍ରମିଳା ମାଆ ଦେଖିଲେ ଦେନ୍ ଏଇଟା ଗୋଟେ ଆରେଞ୍ଜ କଲେ ଗୋଟେ ପ୍ଲେଟ୍ ଦୁଇଟା ଆଣିକି ପକେଇଲେ ମୁଁ ଆରାମସେ ଗୋଡ଼ ଲମ୍ବେଇକି ଆରାମସେ ବେଡ଼ସିଟ୍ ପକେଇଲି ସାମାନପତ୍ର ସାଇଜ୍ରେ ରଖିକି ଆରାମସେ ରେଷ୍ଟ ନେଇପାରିବି ଦେଖନ୍ତୁ ବର୍ଷା ଯେଉଁ ମ୍ୟାଡ଼ାମ୍ ଆସିଥିଲେ ସିଏ କେଉଁଥିପାଇଁ ଆସିଥିଲେ ମୁଁ ତ ଜାଣିନି ବଟ୍ ସିଏ ଆସିଥିଲେ ପ୍ରମିଳା ମାଆକୁ ମିଶିବା ପାଇଁ ପ୍ରମିଳା ମାଆ ସାଙ୍ଗରେ ମିଶିଲେ କଥାବାର୍ତ୍ତା ହେଲେ ସିଏ ବୋଧେ କେଜାଣି କ'ଣ ପାଇଁ ଆସିଥିଲେ ବଟ୍ ସିଏ କହୁଥିଲେ କି ତୁମକୁ ନିଶ୍ଚୟ ପ୍ରମିଳା ମାଆ ଅଛନ୍ତି ତ ତୁମକୁ ନିଶ୍ଚୟ ନ୍ୟାୟ ମିଳିବ ବହୁତ ଆଶା ଅଛି ମୋଠୁ ବି ଅଧିକ ତାଙ୍କ ଉପରେ ମୁଁ ଭରସା ରଖିଛି କି ତାଙ୍କ ଉପରେ ଦେନ୍ ସାଇ ଯେଉଁ ଲୋକମାନେ ଅଛନ୍ତି ଏଇ ବାଣ ଉପରେ ମୋତେ ଅଧିକ ଭରସା ଅଛି କି ଦିନେ ନା ଦିନେ ମୋତେ ନିଶ୍ଚିତ ନ୍ୟାୟ ମିଳିବ ମୋତେ ମୋ ପୁଅକୁ କ'ଣ କହିଲି ଦେଖନ୍ତୁ କହିକି ତ ଯାଇଥିଲେ ପ୍ରମିଳା ମାଆକୁ ପ୍ରମିଳା ମାଆ ୱେଟ୍ ବି କରିଥିଲେ କି ସାଇ କମିଟି ଏମିତି କହୁଛନ୍ତି ଆଉ ଦେଖାଯାଉ ଆଜି କ'ଣ ଡିସିଜନ୍ ହେବ ଜଗି ଜଗି ତ ତାଙ୍କେ ଥକିକି ପଳେଇଗଲେ ଘରକୁ ବଟ୍ କିଛି ମୋତେ ମିଳିଲା ଦେଖନ୍ତୁ ମୁଁ ନ୍ୟାୟ ପାଇଁ ଏଠି ତ ମୁଁ ଧାରଣାରେ ବସିଛି ପ୍ଲସ୍ ମୋର ହାଇକୋର୍ଟରେ ବି କେସ୍ ଚାଲିଛି ଏଇଠି ଯଦି ମୋତେ ନ୍ୟାୟ ନ ମିଳିଲା ହାଇକୋର୍ଟରେ ତ ଜରୁର ମିଳିବ ବଟ୍ ମୁଁ ଏଇଠି ବସିଥିବି ଯେତେ ଯାଇଁ ମୋର ମାନେ ମୋତେ ଗୋଟେ ସ୍ତ୍ରୀ ରୂପରେ ଗ୍ରହଣ କରୁନାହାନ୍ତି ଆଉ ମୋ ପିଲା ପାଇଁ ଯେଉଁ ନ୍ୟାୟ ନ ମିଳିଲା ଯେ ମୁଁ ଏଇଠି ବସିଥିବି ଦେଖନ୍ତୁ ମୋ ପିଲା ଆଜି ତ ଗୋଟେ ଛୋଟ 19 ମାସର ଛୁଆଟା ସେ ତ କିଛି ଜାଣିନି ଆମେ ଦୁଇ ଜଣ ତ ଯେଉଁ ଭଲ ପାଇଲୁ ତାର କ'ଣ ଦୋଷ ଅଛି ତାର ତ କିଛି ଦୋଷ ନାହିଁ ଆମେ ତ ଦୁଇ ଜଣର ଭୁଲ ଅଛି ବଟ୍ ପିଲାଟା କାହିଁକି ହଇରାଣ ହେବ ତା ଫ୍ୟାମିଲି ନଦେ ଦିନେଶ ଏଇ ଜିନିଷଟା ବୁଝିକି ଯଦି ସମାଧାନ କରିଥାନ୍ତେ ତ ବେଟର ହେଇଥାନ୍ତା ମୁଁ ଦିନେଶକୁ ମାନେ ରିକ୍ୱେଷ୍ଟ କରୁଛି ଯେଉଁ ଟାଇମ୍ରେ ଆମେ ଦୁଇଜଣ ତ ଭୁଲ କରିଛେ ଯାହା ଭୁଲ ହେଇଛି ଆଇଦର ତୋର ଏକ୍ସପେକ୍ଟ ଯାଇଛି ତ ମୋର ବି ରେକ୍ସପେକ୍ଟ ଯାଇଛି ଦୁଇଜଣଙ୍କର ରେକ୍ସପେକ୍ଟ ଯାଇଛି ଆଉ ପିଲାଟା ତ କିଛି ଭୁଲ କରିନି ପିଲାଟାର ମୁହଁଟା ଚାହିଁକି ଆଟଲିଷ୍ଟ ତାକୁ ଗୋଟେ ଆଜି ଦୀର୍ଘ 8 ଦିନ ହେଲା ପିଲା ଗୋଟେ ମାନେ ବାହାରେ ରହୁଛି ମା ଗୋଟେ ଜାଗାରେ ରହୁଛି ପିଲାକୁ ମଶାମାଛି ସକାଶେ ମାନେ ଡାଉଁଶ ସକାଶେ ଆଜି କେତେ ହଇରାଣ ହେଉଛି ଆଜି ସିଏ ତ ଦୀପିକା ବସିଛି ଏଇଠି କାହା ପାଇଁ ବସିଛି ତା'ର ପିଲାର ହକ ପାଇଁ ତା ପାଇଁ ଆଉ ଯେଉଁ ଭିତରେ ରହିଛନ୍ତି ସେମାନେ ଏସ୍ କରୁଛନ୍ତି ତା ସହ ଆମେ ବାହାରେ ଆମେ ଶୁଣିବାକୁ ପାଉଛୁ ସବୁଆଡ଼େ ଟଙ୍କା ପଇସା ଫୋପାଡ଼ିକିରି ମାନେ ପୁରା ଛିନ୍ଛତର କରୁଛି ଆଉ ତାପରେ ଅନ୍ୟ ଜରିଆରେ କେତେ କ'ଣ ଖବର ଆସୁଛି କେତେ ଲୋକ ଆମ ପାଖରେ ଏବେ ଧମକାଇଲେଣି ଏଇଠି କେତେ ଲୋକ ଆସି କେତେ ଅଭଦ୍ର ଭାଷାରେ ଗାଳି କରିଗଲେ କିନ୍ତୁ ସାଇ ବାସିନ୍ଦା ବହୁତ ଭଲ ଆଉ ସାଇ ବାସିନ୍ଦା ସହଯୋଗ କରିବା ପାଇଁ ହାତ ବଢ଼ାଇଛନ୍ତି ଆଉ ସାଇ ବାସିନ୍ଦା ହେଲେ ମଧ୍ୟ ଆଜି ଗୋଟେ ଖୁସି ଲାଗିଲା କ'ଣ ନା ଆଜି କିଛି ଲୋକ ଆସି ମୋ ସହିତ ଆଜି ସନ୍ଧ୍ୟାକୁ କ'ଣ କଥାବାର୍ତ୍ତା ହେବେ ବୋଲି ମାନେ ଆଲୋଚନା ହେଇଛି ଯଦି ଆଲୋଚନା ବିଷୟରେ ଯଦି ନ ହେଉଛି ତାହେଲେ ଆଇନର ହାତ ଅଛି ନା ବର୍ତ୍ତମାନ ବସିଛି ବୋଇଲେ କ'ଣ ଖାଲିରେ ବସିଛି କି ଭଲରେ ଭଲରେ ଆସିକିରି ତା'ର ସ୍ତ୍ରୀ ତା'ର ପୁଅ ପାଇଁ ପରିଚୟ ଦେଇକିରି ମୀମାଂସା କରାଇଦେଉ ଏଇଠୁ ଝିଅ ଉଠି ପଡ଼ିବ କୋର୍ଟ ବିଷୟରେ କୋର୍ଟ ରାୟ ହେବ କି ତାଙ୍କର ମିଳାମିଶା କରିବେ ସେଇଟା ମୁଁ ଚାହୁଁନି ଝିଅ ଲୋଡ଼ିଛି ମୋତେ ଏବେ ବର୍ତ୍ତମାନ ଝିଅ ତା ପାଖରେ ବସିଛି ତାକୁ ସହଯୋଗ କରୁଛି ମୋ ସାମ୍ନାରେ ଯେତେବେଳେ ଲୋକ ଲଗେଇକିରି ଏଇଠି ଆଗରେ ପରିସ୍ରା କରେ ଏଇଠି ଲୋକ ଆସି କେତେ ଧମକାଇକିରି ଗୋଟେ ମଦ ଫେଇକିରି ଲୋକ ଆସି ଗଲେଣି ହେଲେ ସେଇଟା ଡରିବାର ନାହିଁ ଝିଅ ଡରିବନି କି ମୁଁ ଡରିଆନ୍ତା
किंतु न्याय बस आज संध्या गोटे खुशी खबर आज जाओ कि लोक आम एरिया बासिंदा धन्यवाद देवी जदि भलरे भलरे मिसे दौंस भगवान माँ ठाकुरानी बुढ़ी तांग कंठरे दया बसी पिला परिवार भितर मंगल हौ पुओ भितर मंगल हौ मिसले बहुत खुशी हेबी मुझे अपेक्षा कर जगी रही जदि कथा मोर मन भूली जाइला ये जो गुंडा श्रेणी लोक मैंने घर सामने परिश्रा कर देखिकी मुझे कन्फ्यूज होती झीटे बसी मुँह बसी हेले आज जो माँ आज की आठ दिन है माँ को जो ब्लाउज चिरीकरी ये पुलिस सामने जो मड मारे शहे बार गाड़ी लगी घर सामने ताकू जो गंधिया पा पकईकि जो मैंने ततला तेल पकईदे बोली कहले धमक चमक देले आज्ञा युवाक भल ना कि सी ता पिलार हक बसी आज गोटे शुणा को आम पाइल कौन ता माँ ना आज केस होगा एत दिन है आठ दिन है केस हो कहीं गोटे विराट बड़ षड्र कर पुह तो बाहर रोचे टा पैसा फोपाड़ी माँ ना गोटे केस करदे माँ ना जदि केस कर झी जगी कौन पाई तार हक आय जो ता माँ को जो ये उल्लग्न अवस्था ब्लाउज चिरी सी आईन आश्रय नब ये जो मैंने जो प्रकार मैंने जो छातला तेल पकईदे धक्का मारिक घर का सीएल आईन आश्रय नब आठ दिन है बसीचु आम गोटे समाधान बाट पाई आम ये आईन आश्रय नापी बसनु भलर भलर कौ आसिक भलर छिड़े दि जदि न छिड़ेब तुम्हें जदि केस गोटे गोटे कर पला झी कहीं नदब केस ता माँ कहीं नदब केस एबद आज्ञा घर सामने शहे बार गाड़ी आप देखुं पूरा जगिकी निक्षिमागिरी ता घर को लक्ष्य कर जगे बस से झील कौन असुविधा कला से कौन तक साक्षी दे पारे सही सत्य घटनाटा कौन आसवन सत्यर जय हम झील को न्याय मिले।